ରାଜ୍ୟରେ ବର୍ଷା ବିପାତ ଭାସୁଛି ମାଲକାନଗିରିର ମୋଟୁ, ଆହୁରି ତିନି ଦିନ ପ୍ରବଳ ବର୍ଷିବ। ନଅ ଜିଲ୍ଲାକୁ ଅରେଞ୍ଜ, ସତର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଲଗାଣ ବର୍ଷା ଯୋଗୁଁ ଭାସୁଛି ମାଲକାନଗିରି, ମୋଟୁରେ ବନ୍ୟା ବିଭୀଷିକା। ପୋଲାଭରମରେ ନଦୀ ଜଳ ବୃଦ୍ଧି ଯୋଗୁଁ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଜଳମଗ୍ନ। ମୋଟୁରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି, ବୁଡ଼ିଲା ରାସ୍ତା, ଗାଁରେ ପଶିଲା ବନ୍ୟା ପାଣି। ମୋଟୁ ଅଞ୍ଚଳରେ ଯୁଆଡ଼େ ଦେଖିବ ପାଣି ଆଉ ପାଣି। ପୁରୁଣା ମୋଟୁରେ ଥିବା ତିନୋଟି ଗାଁର 500ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଛି। ତଳି ଅଞ୍ଚଳରେ ଥିବା ସ୍କୁଲରୁ ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତର କରାଯାଇଛି। 326 ନମ୍ବର ଜାତୀୟ ରାଜପଥ ବନ୍ୟା ପାଣିରେ ବୁଡ଼ୁଥିବା ବେଳେ ସିଲେରୁ ବ୍ରିଜ୍ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବିନା ବର୍ଷାରେ ଯେଉଁ ବନ୍ୟାର ମୁକାବିଲା କରୁଛୁ ମୋଟୁବାଲା, ବହୁତ ଦୁଃଖର ସହ ମୋଟୁବାଲା ଅଛନ୍ତି। ଜଳଟା 1.5 କିଲୋମିଟର ପଛକୁ ଥିଲା, ଆଜି 10:00 ସୁଦ୍ଧା ଆପଣ ଦେଖି 24 ଘଣ୍ଟା 1.5 କିଲୋମିଟର ସାମ୍ନାକୁ ପଳାଇ ଆସିଛି। ଭଦ୍ରାଚଳମ ଗୋଦାବରୀ ନଦୀରେ ପାଣି ସ୍ଥିର ରହିଥିଲେ ମଧ୍ୟ ଆମର ଏ ପାଣିଟା ବର୍ତ୍ତମାନ ଠେଲି ଠେଲିକି 1.5 କିଲୋମିଟର ଆଗକୁ ପଳାଇ ଆସିଲାଣି। ଇଏ ଯେଉଁ ଜଳଟା ବଢ଼ୁଛି ଏଇଟା କେବଳ ଆମର ପୋଲାଭରମ ବ୍ୟାକ୍ୱାଟର ପାଇଁ ବୋଲିକରି ଏ ଜଳଟା ବଢ଼ୁଛି, ଆଉ ଅନ୍ୟ କିଛି ନାହିଁ। ପୋଲାଭରମ ପାଇଁ ବୋଲି ଆଜି ଆମେ ଏତେ ପ୍ରଭାବିତ ହେଉଛୁ। ଗୋଦାବରୀ ନଦୀ ବ୍ୟାକ୍ୱାଟରରେ ଆମେ ବୁଡ଼ୁଛୁ, ପୁରା ଉପର ମୁଣ୍ଡରୁ ଆମର ପାଣି ନାହିଁ, ତଥା ମଧ୍ୟ ଆମେ ବୁଡ଼ିଲୁ ସାର୍। ପ୍ରତିବର୍ଷ ବନ୍ୟା ହେଉଥିଲା, ଏତେ ବନ୍ୟା ଏମିତି ବନ୍ୟା କେବେ ହେଉନଥିଲା ଆଜ୍ଞା। ସେ ପୋଲାଭରମ ପ୍ରକଳ୍ପ ନେଇକରି ଏସବୁ ପାଣି ଅଟକାଇ ଦେଇଛନ୍ତି, ଧୀରେ ଧୀରେ ପାଣି ଯାଉଛି, ସେଥିପାଇଁ ବହୁତ ଜମି ଘୋଡ଼ା ସବୁ ନଷ୍ଟ ହୋଇଯାଇଛି, ଘରଦୁଆର ସବୁ ଲୋକଙ୍କର ନଷ୍ଟ ହୋଇଯାଇଛି। ସକ୍ରିୟ ଥିବା ଲଘୁଚାପ ପ୍ରଭାବରେ 24 ଘଣ୍ଟାରେ 9ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ କନ୍ଧମାଳ, କଳାହାଣ୍ଡି, ଖୋର୍ଦ୍ଧା, ପୁରୀ, କଟକ, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ଗଞ୍ଜାମ ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଭଳି 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ ହେବା ସହ ତଳି ଅଞ୍ଚଳରେ ପାଣି ଜମିବା ଓ ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ଉପୁଜିବା ଆଶଙ୍କା ରହିଛି। ଲଘୁଚାପତ୍ର 4 ଫର୍ମ ହୋଇଥିଲା, ତା ପରଠୁ ପ୍ରାୟ ସେଇ ନିୟର ବାଇ ରିଜନରେ ସେଇଟା ଯଦିଓ କିଛି ଦୂର ପଶ୍ଚିମାଞ୍ଚଳରେ ଗତି କରିଥିଲା, କିନ୍ତୁ ପୁଣି 9 ତାରିଖରେ ଯେଉଁ ସିଷ୍ଟମଟା ଫର୍ମ ହେଲା ଆଉ ଲଘୁଚାପ କ୍ଷେତ୍ର, ସେଇଟା ହିଁ ସ୍ଥିର ରହିଛି ପ୍ରାୟ ସେଇ ଜାଗାରେ। ସମୟ ସମୟ ସେ ବଙ୍ଗୋପସାଗର ସମୁଦ୍ର ଆଡ଼କୁ ଯାଉଛି, କିନ୍ତୁ ଉପକୂଳ ପ୍ରାୟ ଉପକୂଳରେ ସ୍ଥିର ରହିଛି। ହାଇଷ୍ଟ ରେନ୍ଫଲ ଥା ବରଗଡ଼ ଡିଷ୍ଟ୍ରିକ୍ଟ କା ବରଗଡ଼ ମେ 103.2 ମିଲିମିଟର, ଉସ୍କା ବାଦ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କା ବାରିପାଟନା 95.5 ମିଲିମିଟର, ଭୁବନେଶ୍ୱର ସିଟି ମେ ବାରିଶ ଥା 49.1 ମିଲିମିଟର। ଅଭି ବାରିଶ କା ହମାରା ସିଜନାଲ ଜୋ ସ୍ଥିତି ଆୟା ହେ, ଫାଷ୍ଟ ଜୁନ ସେ ଆଜ 16 ଜୁଲାଇ ତକ ଟୋଟାଲ ବାରିଶ ହୁଆ ହେ 374.7 ମିଲିମିଟର। ଡିଷ୍ଟ୍ରିକ୍ଟ ୱାଇଜ 5 ଡିଷ୍ଟ୍ରିକ୍ଟ ମେ ଅଭି ଏକ୍ସେସ ହେ, ବୌଦ୍ଧ, ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି, ନୂଆପଡ଼ା। 21 ଡିଷ୍ଟ୍ରିକ୍ଟ ମେ ସ୍ୱାଭାବିକ ରେଞ୍ଜ ମେ ହେ, 4 ଡିଷ୍ଟ୍ରିକ୍ଟ ମେ ହମାରା ଡେଫିସିଏଣ୍ଟ କାଟାଗୋରି ମେ ହେ, ସୁନ୍ଦରଗଡ଼, ପୁରୀ, କେନ୍ଦ୍ରାପଡ଼ା, ବଲାଙ୍ଗୀର। ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ହୀରାକୁଦ ଡ୍ୟାମ ଭିତରକୁ ଜଳ ପ୍ରବେଶ କରୁଥିବାରୁ ଆସନ୍ତା 18ରେ ଜଳଭଣ୍ଡାରର ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। ପୂର୍ବାହ୍ନ 11ଟାରେ ଗେଟ୍ ଖୋଲାଯିବାକୁ ଥିବା ବେଳେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 5ଟି ସ୍ୱିସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ, ଏଥିପାଇଁ ସମ୍ବଲପୁର ସମେତ 12ଟି ଜିଲ୍ଲାର ପ୍ରଶାସନକୁ ଆଲର୍ଟ କରାଯାଇଛି। ହୀରାକୁଦ ବନ୍ଧର ଉପର ମୁଣ୍ଡରେ ଯେଉଁ ଛତିଶଗଡ଼ ଏରିଆରେ ବର୍ଷା ହେବା ଫଳରେ ହୀରାକୁଦର ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଛି। ଆସନ୍ତା 18 ତାରିଖ ଦିନ 11ଟାରେ ତାକୁ ପ୍ରଥମ ବନ୍ୟା ଜଳ ଛଡ଼ାଯିବ ଏବଂ ତାହା 5ଟି ଗେଟ୍ ଖୋଲାଯାଇ, ସ୍ୱିସ୍ ଗେଟ୍ ଖୋଲାଯାଇ ଛଡ଼ାଯିବ ଏବଂ ବର୍ତ୍ତମାନ ସୁଦ୍ଧା ଜଳଭଣ୍ଡାରକୁ ଆମକୁ ଆମର ପାଖାପାଖି 2 ଲକ୍ଷ ଘନଫୁଟ ଜଳ ପ୍ରବାହ ଆସୁଛି ଏବଂ 28,000 ନିଷ୍କାସିତ ହେଉଛି। ସପ୍ତାହେ ହେବ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଲାଣି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀଗୁଡ଼ିକ ଫୁଲିବାରେ ଲାଗିଛି। ଲଗାଣ ବର୍ଷା ଆହୁରି 3 ଦିନ ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବୁର୍ଲାରୁ ଜ୍ୟୋତି ନନ୍ଦ, ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।